Hello everyone, welcome to Momita Patra YouTube channel. This is a lovely food. ଆଜି ଆମେ ବନେଇବା ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ। ମକର ସଂକ୍ରାନ୍ତି ଏକ ସର୍ବଭାରତୀୟ ପର୍ବ। ଏହି ପର୍ବକୁ ସମସ୍ତେ ଉତ୍ସାହ ସହ ପାଳନ କରନ୍ତି। ମକର ସଂକ୍ରାନ୍ତି ଆସିଲେ ଘରେ ଘରେ ମକର ଚାଉଳ ଭୋଗ ଲାଗିଥାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦେବତା ମକର ରାଶିକୁ ଯାଇଥାନ୍ତି। ମକର ସଂକ୍ରାନ୍ତି ଦିନଠାରୁ ଦିନ ବଡ଼ ହେବା ଆରମ୍ଭ ହୋଇଥାଏ। ଏହି ପର୍ବ ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ ପାଳନ କରାଯାଏ। ମକର ସଂକ୍ରାନ୍ତି ଦିନ ନୂଆ ଧାନର ଭୋଗ ଲାଗିଥାଏ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ଦିନ ସୁମିଷ୍ଟ ଭୋଗ ପ୍ରସ୍ତୁତ କରି ଗୃହ ଦେବତାଙ୍କୁ ଓ ଧାନ ଖଳାରେ ଭୋଗ ଲଗାଯାଏ। ଏହି ଭୋଗକୁ ମକର ଚାଉଳ କୁହାଯାଏ। ଏହି ଦିନ ଭୋଗ ଦେଲେ ଘରେ ସୁଖ, ଶାନ୍ତି, ସମୃଦ୍ଧି ଭରିଯାଏ। ଏହା ଆମମାନଙ୍କର ବିଶ୍ୱାସ। ଚାଲନ୍ତୁ ବନେଇବା ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ। ମକର ଚାଉଳ ତିଆରି କରିବା ପାଇଁ ମୁଁ ଏଠି ଅଳ୍ପ କିଛି ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳରେ ବହୁତ ଭଲ ବାସ୍ନା ଆସିବ। ଏବେ ଆମେ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମାଟି ପାତ୍ରରେ ବତୁରେଇ ଦେବା। ଏବେ ଆମର 3 ଘଣ୍ଟା ହୋଇଗଲାଣି। ଏବେ ଆମେ ପାଣି ସବୁକୁ ନିଗାଡ଼ି ଦେବା। ତାପରେ କ'ଣ କରିବା, ଗୋଟେ ହେମଦସ୍ତା ନେଇଯିବା। ମୁଁ ଏଠି ଗୋଟେ ପିତ୍ତଳ ହେମଦସ୍ତା ନେଇଛି। ପିତ୍ତଳ ହେମଦସ୍ତାରେ ସବୁକୁ କୁଟିବି। ଷ୍ଟୋନ୍ ହେମଦସ୍ତା ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପିତ୍ତଳ ହେମଦସ୍ତା ଏଠି ବ୍ୟବହାର କରିବି। ପ୍ରଥମେ ମୁଁ 1 ଇଞ୍ଚର ଅଦା, ତା ସାଙ୍ଗରେ 12ରୁ 15ଟି ଗୋଲମରିଚ ନେଇଛି। ଏହାକୁ ଆମେ ହେମଦସ୍ତାରେ ଦେଇଦେବା ଆଉ ଖଦଡ଼ା କରି କୁଟିବା, ଜମାରୁ ଚିକଣ କରିବାନି। ଆଉ ତା ଉପରେ ଆମେ ବାସୁମତୀ ଚାଉଳକୁ ଦେଇ ସବୁକୁ କୁଟିଦେବା। ଯେହେତୁ ଆମର ନୂଆ ଚାଉଳ ଜଲ୍ଦି କୁଟି ହୋଇଯିବ। ଏବେ ଦେଖନ୍ତୁ ମୋର ଏବେ ଭଲ କି କୁଟି ହୋଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ ଖୋଲିଦେବା। ତାପରେ ଆମେ ସେଥିରେ ବାକି ଜିନିଷ ଆଡ଼୍ କରିବା। ମକର ଚାଉଳ ପ୍ରସ୍ତୁତି ପାଇଁ କ'ଣ କ'ଣ ସବୁ ଫ୍ରୁଇଟ୍ ମୁଁ ନେଇଛି ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଏପଲକୁ ଛୋଟ ଛୋଟ ପିସ୍ କରି କାଟିକି 1 କପ୍ ନେଇଛି। ଡାଳିମ୍ବକୁ ଛଡ଼େଇକି 1 କପ୍ ନେଇଛି। ତାପରେ ମୁଁ ଏଠି ଗାଈ କ୍ଷୀର 1 କପ୍ ନେଇଛି। ଅରେଞ୍ଜକୁ ଛଡ଼େଇକି 1 କପ୍ ନେଇଛି। ଛେନାକୁ 1 କପ୍ ନେଇଛି। ବସା ଦହି 1 କପ୍ ନେଇଛି। କଦଳୀକି ଛଡ଼େଇ ଛୋଟ ଛୋଟ ପିସ୍ କରି କାଟିକି 1 କପ୍ ନେଇଛି। ଆଖୁକୁ କାଟିକି ଛୋଟ ଛୋଟ ପିସ୍ କରି 1 କପ୍ ନେଇଛି। ନଡ଼ିଆକୁ କାଟିକି ଛୋଟ ଛୋଟ ପିସ୍ କରି 1 କପ୍ ନେଇଛି। ଲାଷ୍ଟରେ ମୁଁ ଏଠି ଗୁଡ଼ ବ୍ୟବହାର କରିଛି। ଗୁଡ଼ 1 କପ୍ ନେଇଛି। କେହି ବି ଚିନି ବ୍ୟବହାର କରନ୍ତି, ଆପଣ ଚାହିଁଲେ ବି ଚିନି ନେଇପାରିବେ। ତାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିଛି, ଭୋଗ ଉପରେ ପକାଇବି। ଡ୍ରାଏ ଫ୍ରୁଟ୍ରେ ମୁଁ ନେଇଛି କିଛି କାଜୁ ଆଉ କିଛି ଖଜୁରୀ। ଏହାପରେ ଆମେ ଏସବୁକୁ ହେମଦସ୍ତାରେ କୁଟିକି ରଖିଥିବା ଅଦା, ଗୋଲମରିଚ, ବାସୁମତୀ ଚାଉଳରେ ମିକ୍ସ କରିବା। ପ୍ରଥମେ ଆମେ ଏଥିରେ ମିକ୍ସ କରିବା ଗୁଡ଼। ତାପରେ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ତାପରେ ଆଖୁକୁ ଦେଇଦେବା। କାଟିକି ରଖିଥିବା କଦଳୀକୁ ଦେଇଦେବା। ଏହାପରେ 1 କପ୍ ବସା ଦହିକି ଦେଇଦେବା। ଛେନା ଆଉ ଛଡ଼େଇକି ରଖିଥିବା ଅରେଞ୍ଜକୁ ଦେଇଦେବା। 1 କପ୍ କଞ୍ଚା ଗାଈ କ୍ଷୀର ଦେଇଦେବା। ଛଡ଼େଇକି ରଖିଥିବା 1 କପ୍ ଡାଳିମ୍ବରୁ ଅଧା ଦେଇଦେବା ଆଉ ଅଧା ରଖିବା ଭୋଗ ଉପରେ ଦେବା। ଛୋଟ ଛୋଟ କରି କାଟିକି ରଖିଥିବା ଏପଲକୁ ଦେଇଦେବା। ଲାଷ୍ଟରେ ଆମେ 1 ଚାମଚ ଗୁଆ ଘିଅ ଦେଇଦେବା। 1 ଚାମଚ ମହୁ ଦେଇଦେବା ଆଉ ତାପରେ ଏସବୁକୁ ମିକ୍ସ କରିବା। ଆପଣ ଆପଣଙ୍କ ହିସାବରେ ଯେଉଁ ଫଳ ଚାହିଁବେ ନେଇପାରିବେ, କିନ୍ତୁ ବେସିକ୍ ଯେତିକି ନୂଆ ଚାଉଳ, ପଞ୍ଚାମୃତର ଯେଉଁ ଘିଅ, ମହୁ, ଗୁଡ଼, କଞ୍ଚା କ୍ଷୀର ଯଦି ପକାଇବେ ପୂଜା ପାଇଁ ବହୁତ ଭଲ। ଭୋଗ ବି ବହୁତ ସୁଆଦିଆ ଲାଗିଥାଏ। ବର୍ତ୍ତମାନ ଆମର ମକର ଚାଉଳ ପ୍ରସ୍ତୁତ ହୋଇଗଲା। ଉପରେ ଟିକେ ଗାର୍ନିସ୍ କରିନେବା। ଉପରେ କିଛି ଡାଳିମ୍ବ ମଞ୍ଜି ପକାଇବା। ତା ସହିତ କାଜୁ କାଟିକି ରଖିଥିବା ଖଜୁରୀକି ଦେଇଦେବା। ମକର ଚାଉଳ ପୂଜା ପାଇଁ ଏମିତି ପ୍ରସ୍ତୁତ କଲି, ଦେଖନ୍ତୁ ଏହାର କନସିଷ୍ଟେନ୍ସି କେମିତି ହୋଇଛି। ମକର ଚାଉଳରେ ଯଦି ଚାଉଳ କମ୍ ପକାଇ ଯଦି କ୍ଷୀର ଫ୍ରୁଇଟ୍ ଅଧିକ ପକାଇବେ ଖୁବ୍ ସୁନ୍ଦର ଟେଷ୍ଟ ଆସିଥାଏ। ଆଇ ହୋପ୍ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ ଆପଣ ନିଶ୍ଚିତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ, ଲଭ୍ ୟୁ, ଗଡ୍ ବ୍ଲେସ୍ ୟୁ, ଜୟ ଜଗନ୍ନାଥ।